जुआ नुआखाई एक्सप्रेस संगे मुई अनुराधा खबर मूलकर्मा मुख्य खबर नु केन्दुपत्र तोलाली आर कर्मचारी मानक लगी राज्य सरकार घोषणा बीएसके आई ने सामिल नहीं किना सरकार घोषणा उपनिर्वाचन आगु घोषणा के नहीं किना उठला प्रश्न आगनु गरीब नहीं थे के केन्दुपत्र तोलाली पदमपुर ने चमुचे तीन प्रमुख राजनैतिक दल प्रचार गाँ गाँ के जाकिना हाई वोल्टेज प्रचार करुचन नेता और मंत्री बीजेपी सरकार कर अवहेला नहीं कि भोट मांगला बेल के सरकार विकास करबे कही कि भोट मांगुचे बीजेडी सांबादिक सम्मिलनी ने कांदले प्रदीप पुरोहित कहले तांकु आक्रमण करबा के हेतला प्लान मंत्री नव दास इशाराती हेचे षड्यंत्र तीन मंत्री पदमपुर ने रहीकिना लोकंकु भांगबा कामे लागिथिबार अभियोग बरगढ़ ने सरकारी स्कूल थी उच्च शिक्षा मंत्री मीटिंग घटना डीईओ कर सुपारिश थी तीन कॉलेज अध्यापक को निलंबन कले मुख्य निर्वाचन अधिकारी मीटिंग डाकिथिबार मंत्री रोहित पुजारी विरोध ने कहीं जे नहीं हेबार एक्शन उठला प्रश्न मंडी जंत्रणा धान संग्रह केन्द्र नुआला ग्राउंड जीरो दृश्य चाषी को नहीं मिलबार दरकारी हिसाब से सुविधा बरगढ़ जिलार चाषी को फेर थे राज्य सरकार ठकिथिबार अभियोग तीन दिने घिना जाइछे मात्र 75 जन कर धान आज 12 घंटिया संबलपुर बंद पांच दफा दाबी रे संबलपुर बंद डाकरा दिछे नागरिक क्रियानुष्ठान कमिटी जिलार सब सरकारी कार्यालय संगे दुकान बाजार बंद आरु फेर बलांगीर कंटाबांजीनु आयला श्रमिक चालान रो दृश्य बंगमुंडा गलई चकनु 25 दादन श्रमिक उद्धार फेरार मारीचे दादन सरदार कंटामाजी स्टेशन नु हैदराबाद चालान मिलके धरला पुलिस आयमा पूरा खबर के केन्दुपत्र तोलाली आर कर्मचारी मानक लगी राज्य सरकार घोषणा करिछन सबु तोलाली को तोलाली परिचय पत्र दिया जिबा पहला फेज ने प्रति तोलाली को 1000 टंका दिया जिबा सबु केन्दुपत्र तोलाली आर कर्मचारी को बीएसके वाई ने सामिल करा जिबा केन्दुपत्र तोलाली आर कर्मचारी मानकर पिला मान को वृत्ति दिया जिबा सरकार करी घोषणा हेला परे बहुते प्रश्न सामना के आइछे केन्दुपत्र तोलाली आर कर्मचारी आग्रु बिजु स्वास्थ्य कल्याण योजना ने सामिल नहीं थाई के सेमाने गरीब श्रेणी रे नहीं आसु थाई के आग्नु सरकार बोका बनाउथिले ना एबे बोका बनाउछन सेंता केन्दुपत्र तोलालींकर परिचय पत्र आर सेमानक वृत्ति एबे भी प्रश्न भितरे पदमपुर उपनिर्वाचन लागिर इ सबु सरकारकर जनता के ललिपॉप के इ सबु मने पड़ले केन्द्र कार्यक्रम मु मालकानगिरी रु आरंभ करबा पाई निष्पत्ति नेली आगामी सेप्टेम्बर पहला रु एया लागू हेबो राज्य रो 96 लक्ष परिवार को एक कार्ड दिया जीबो पदमपुर ने जमुचे तीन प्रमुख राजनैतिक दल प्रचार गाँ गाँ ने हाई वोल्टेज प्रचार करुचन नेता और मंत्री बीजेपी प्रार्थी प्रदीप पुरोहित सरकार 22 बच्चर शासन ने पदमपुरवासी अभेला आर अनदेखा कर प्रसंग नहीं किना डोर टू डोर बुली किना भोट मागुचन सेन्ता बीजेडी प्रार्थिनी वर्षा सिंह बरिया सरकार विकास के नहीं किना भोट मागुचन सियाड़े कांग्रेस राज आर केन्द्र अवहेला प्रसंग के नहीं किना गाँ गाँ ने भोट मागुचे बेसी किना पदमपुर निर्वाचन मंडली ने थिबार डजन डजन समस्या किए समाधान करवा आ लोकों को भोट कहाँ के मिलवा से नहीं किना एबे प्रश्न भित्रे
ସିଆଡ଼େ ସାମ୍ବାଦିକ ସମ୍ମିଳନୀ କରିକିନା କାନ୍ଦିଲେ ପ୍ରଦୀପ ପୁରୋହିତ। ଶାସକ ଦଳ ବିରୋଧ ନେ ନିର୍ବାଚନ ଲଢ଼ିଲେ, ଲୋକଙ୍କର ସୁଖ ଦୁଃଖ ନେ ଠିଆ ହେଲେ, ପରିଣାମ ଯେ ଲୁହା ପଡ଼ବା ସେ କଥା ସେ ପ୍ରେସମିଟ୍ ନେ କହବରା କଣ୍ଠନେ କହିଛନ୍। ବିଜେପିର ପଦମପୁର ପ୍ରାର୍ଥୀ ପ୍ରଦୀପ ପୁରୋହିତ ପଦମପୁର ଶାସକ ଦଳ ତାଙ୍କର ଉପରେ ଆକ୍ରମଣ କରିଥିବାର ପ୍ଲାନ୍ କରିଥିଲା। ପଥରେଲ ଗାଁ ନେ ଗଲାକାଲି ତାଙ୍କର ଉପରେ ଆକ୍ରମଣ ପ୍ଲାନ୍ ହୋଇଥିବାର ସେ ଅଭିଯୋଗ କରିଛନ୍। ଗଲାକାଲି ପଥରେଲରେ ନିର୍ବାଚନୀ ସଭା ନେ ଟେଣ୍ଟ ଭାଙ୍ଗବା ସାଙ୍ଗେ ମନ୍ତ୍ରୀ ନବ ଦାସଙ୍କ ଇଚ୍ଛାରାଥି ତାଙ୍କୁ ଆକ୍ରମଣ ଚେଷ୍ଟା କରାଯାଇଥିଲା। ଏନ୍ତାକି ତାଙ୍କର ଉପରେ ଆକ୍ରମଣ କଲେ ଲକ୍ଷେ ଟଙ୍କାର ପୁରସ୍କାର ଦିଆଯିବା ବୋଲି ଘୋଷଣା କରିଥିବାର ପ୍ରଦୀପ କହିଛନ୍। ପୁଲିସ ସହାୟତା ନେଇ ଜନମତ ପ୍ରଭାବିତ ପରିବର୍ତ୍ତିତ କରିବାକୁ ଚେଷ୍ଟା କରାଯାଉଛି। ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ କରାଯାଉଛି, ପୁଲିସ ଆକ୍ରମଣକାରୀଙ୍କୁ ସହାୟତା କରୁଛି। ସେଥିଲାଗି ପୁଲିସକେ ନିର୍ବାଚନୀ ସ୍ଥିତି ନେଇ ନିରପେକ୍ଷ ହିସାବରେ କାମ କରିବାକୁ ଚେଷ୍ଟା ଆର ଅନୁରୋଧ କରିଛନ୍ ପ୍ରଦୀପ। ନବ ଦାସଙ୍କର ସଙ୍ଗେ ଟୁକୁନି ସାହୁ, ସୁଶାନ୍ତ ସିଂ ଆର୍ ରାଜେନ୍ଦ୍ର ଢଲକିଆ ତାଙ୍କର ବିରୋଧ ନେ ପ୍ଲାନ୍ କରିଥିବା ସେ ଅଭିଯୋଗ କରିଛନ୍। ପଥରେଲ ଗାଁରେ ସମାବେଶ ଚାଲିଥିଲା, ହଜାରେ ଲୋକେ ଖଣ୍ଡେ ଗାଁରେ ଥିଲେ। ସଭା ସମାପ୍ତ ହେଲା ପରେ ମାଇକ୍ ଛଡ଼େଇକି ଟେଣ୍ଟକୁ ଭାଙ୍ଗିବା କାର୍ଯ୍ୟ ଭାଙ୍ଗିବା କାମ ବିଜୁ ଜନତା ଦଳର, ସେଠି ସେ ଯେ ସମିତି ସଭ୍ୟ ପ୍ରାର୍ଥୀ ସେମାନେ ତାଙ୍କ ଗଣ୍ଡଗୋଳ କାମ କଲେ, ମୋ ଉପରେ ବି ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ଲୋକେ ମୋତେ ସୁରକ୍ଷା ଦେଲେ, କାହିଁକି ଆକ୍ରମଣ କରୁଛନ୍ତି ଏମାନେ? ଗଣତନ୍ତ୍ରରେ ରାଜନୈତିକ ଦଳ ତାଙ୍କର ଯେତିକି ଅଧିକାର ଅଛି ଆମର ବି ଅଧିକାର ଅଛି, ଲୋକଙ୍କର ଅଧିକାର ଅଛି। ରାଜନୈତିକ ଦଳ ହିସାବରେ ଯିଏ ଯାହାକୁ ସମର୍ଥନ କରିବ, ମନ୍ତ୍ରୀମାନେ ଏଠି ବସିଛନ୍ତି, ପୋଲିସକୁ ଲଗାଉଛନ୍ତି କାହିଁକି ଆକ୍ରମଣ କରିବା ପାଇଁ, ମାରପିଟ କରିବା ପାଇଁ? କାଲି ପଥରେଲରେ ମୋ ଉପରେ ବି ଆକ୍ରମଣ କରିଥାନ୍ତେ, ଆମ ଦୁଇ ତିନି ଲୋକଙ୍କୁ ବାଡ଼େଇଲେ। ଏବଂ ସେମାନେ ଟଙ୍କା ଘୋଷଣା କରିଛନ୍ତି, ପ୍ରଦୀପ ପୁରୋହିତ ଯେଉଁ ଗାଁକୁ ଯିବ, ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକର୍ତ୍ତା ତାକୁ ଆକ୍ରମଣ କରିବ, ମାରପିଟ କରିବ, ଗଣ୍ଡଗୋଳ କରିବ, ଲକ୍ଷେ ଟଙ୍କା ପୁରସ୍କାର ତାଙ୍କ ଗୁପ୍ତ ବୈଠକରେ ଏକଥା ମଧ୍ୟ ସେମାନେ ଘୋଷଣା କରିସାରିଛନ୍ତି। ଏଭଳି ଆକ୍ରମଣ ମୋ ପ୍ରତି ଭାରତୀୟ ଜନତା ପାର୍ଟିର ଯେଉଁ ଶତାଧିକ କାର୍ଯ୍ୟକର୍ତ୍ତା ଯେଉଁମାନେ ମୋ ସହ ସାମିଲ ହୋଇଛନ୍ତି, ପୋଲିସ ଲଗେଇକି ଗୁଣ୍ଡାରାଜ ଆତଙ୍କରାଜ ମାରପିଟ ଯେଭଳି କରୁଛନ୍ତି, ମୋ ମନରେ ବି କଷ୍ଟ ଅଛି, ମୁଁ ବି ଦୁଃଖ ପ୍ରକାଶ କରୁଛି ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଏମାନେ ଯେଭଳି ଭାବରେ ମାରପିଟ କରୁଛନ୍ତି, ଆକ୍ରମଣ କରୁଛନ୍ତି। ପ୍ରଦୀପ ପୁରୋହିତଙ୍କୁ ହତ୍ୟା ଷଡ଼ଯନ୍ତ୍ର ନେଇ ପ୍ରତିକ୍ରିୟା ରଖିଛନ୍ ଯୋଜନା ଆର୍ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢଲକିଆ। ଆମେ ହିଂସା ଉପରେ ବିଶ୍ୱାସ ନାଇଁ କରୁ। ଆଗ୍ରୁ ବିଲ୍ ମୁଖ୍ୟମନ୍ତ୍ରୀ ଯେନ୍ ବିଧାୟକମାନଙ୍କ ନାଁ ଅଭିଯୋଗ ଆଇଛି ତାଙ୍କର ବିରୋଧ ନେଇ କାର୍ଯ୍ୟାନୁଷ୍ଠାନ ନେଇଛନ୍। ବିଜେପି ବିଧାୟକ ପ୍ରାର୍ଥୀ ଯେନ୍ଟା ଅଭିଯୋଗ ଆଣିଛନ୍ ପୁରା ମିଛ ବୋଲି କହିଛନ୍ ମନ୍ତ୍ରୀ ରାଜେନ୍ଦ୍ର ଢଲକିଆ। ବିଲକୁଲ ମିଥ୍ୟ କଥା ଅଛେ, ସେ କେବେ ବି ବିଜୁ ଜନତା ଦଳ ହିଂସା ଉପରେ ବିଶ୍ୱାସ କରେ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ବି ହିଂସା ଅପଣାଇଛେ ସେ ତାକୁ ଆପଣ ଦେଖନ୍ତୁ, ବିଧାୟକ ବି ଥିଲେ ତାକୁ ପାର୍ଟିରୁ ସସ୍ପେଣ୍ଡ କରିଛନ୍। ଆଗକେ ବି ଖବର ଦେଖମା, ଏବେ ସମୟ ଗୋଟେ ବ୍ରେକ୍ ର। ବ୍ରେକ୍ ଉତ୍ତରୁ ସ୍ୱାଗତ ଖବର କେ ଫିର୍ମା। ଚାଷୀଙ୍କର ଚାପେ ନଭେମ୍ବର 21 ନୁ ବରଗଡ଼ ଜିଲ୍ଲାର ସବୁ ମଣ୍ଡି ଖୋଲିବା ଲାଗି ନିଷ୍ପତ୍ତି ନେଲେ ଜିଲ୍ଲା ପ୍ରଶାସନ। ହେଲେ ଧାନ କିଣା ବିକା ପ୍ରକ୍ରିୟା ମୂଲ ନୁହେଁ କେଁ ଦେଖ୍ବାକେ ମିଳୁଛି। ତିନ ଦିନେ ମାତ୍ର 75 ଜଣ ଚାଷୀଙ୍କ ଠାନୁ କିଣାଯାଇଛେ ଧାନ। ଜିଲ୍ଲାନେ ଧାନ କିଣାତି ନିୟୋଜିତ ଥିବାର ସମବାୟ ସମିତି, ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ପ୍ରସ୍ତୁତ ରହିବାକେ ନିର୍ଦ୍ଦେଶ ଦିଆଯାଇଛେ। ସେନ୍ତା କେନ୍ତା ମଣ୍ଡିନୁ ଜଲ୍ଦି ଧାନ ଉଠ୍ବା ମିଲର୍ସମାନେ ଇନେଇକି ଧ୍ୟାନ ଦେବାକେ ଚିଠିନେ ଉଲ୍ଲେଖ କରାଯାଇଛେ। ଆଗର ବଛର ବାଗି ଇ ବଛର ଚଳିତ ଖରିଫ ସିଜନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ ହୋଇଛନ୍। ଧାନ ସଂଗ୍ରହ କେନ୍ଦ୍ରରେ ଭିତ୍ତିଭୂମି, ବସ୍ତା, ତାରପୋଲିନ, ପାନୀୟ ଜଳ, ଟଏଲେଟ୍ ସୁବିଧା, ଚାଷୀଙ୍କ ଲାଗି ବିଶ୍ରାମ ଆଶ୍ରୟସ୍ଥଳୀ 16 ସୁବିଧା କରିବା ଲାଗି ଯୋଗାଣ ବିଭାଗ ପ୍ରମୁଖ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ। ଅର୍ଗସ ମହାପ୍ରଭାବ ନିଲମ୍ବିତ ହେଲେ ଆଚରଣ ବିଧି ଉଲ୍ଲଂଘନକାରୀ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଲାଗି ସୁପାରିଶ କ୍ରମେ 3 ଜଣ ଅଧ୍ୟାପକଙ୍କୁ ନିଲମ୍ବନ କରାଯାଇଛି। ଗଲା 19 ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ସରକାରୀ ସ୍କୁଲରେ କରିଥିବା ନିର୍ବାଚନୀ ବୈଠକ ମାମଲାରେ କାର୍ଯ୍ୟାନୁଷ୍ଠାନ ଲାଗି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ସୁପାରିଶ କରିଥିଲେ ବରଗଡ଼ ଜିଲ୍ଲା ଶିକ୍ଷାଧିକାରୀ। ଆଗନୁ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ଶିକ୍ଷକ କୃଷ୍ଣମୋହନ ମିଟିଂ କରୁଥିଲେ, କ୍ୟାମେରା ଦେଖିକିନା ପଳେଇ ଯାଇଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, କ୍ୟାମେରାକେ ମୁଁ ଲୁଚାଉଥିଲେ ଅଧ୍ୟାପକ କୃଷ୍ଣମୋହନ। ଦୁଇଜଣଙ୍କ ନାଁ ନେଇ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନର ସଙ୍ଗୀନ ଅଭିଯୋଗ ହୋଇଥିଲା। କୃଷ୍ଣମୋହନଙ୍କ ନେତୃତ୍ୱରେ ବିଏନ୍ବିନ୍ କଲେଜ ଅଧ୍ୟାପକ
निज धर्मपत्नी अध्यक्ष थिबार कॉलेज ने प्रचार स्ट्राटेजी लागि रहिथिला बैठक अर्गस ने खबर देखाला परे अंचल सरकारी कॉलेज रो अध्यापक कृष्णमोहन पंडा हायर सेकेंडरी स्कूल अध्यापक सुधीर कुमार रत आ मांडसिल कॉलेज अध्यापक विनय रंजन पंडा विरोध ने कार्यानुष्ठान हेछि। रोहित पुजारी राज्यर उच्चशिक्षा मंत्री एवं पदमपुर उपनिर्वाचन रे सीए होचंती स्टार कैंपेनर तांकु दायित्व मध्य मिलिछि किंतु जो भली भावरे सीए आचरण विधि को उल्लंघन कले तांकर ऑफिस रो अपव्यवहार कले ऑफिस को अपमर्यादा पहुंचेले एवं तांका ब्रीफ रु बाहर को जाइकरी सरकारी अध्यापक मानंकु डकेकी बैठक करेले एटा आदर्श आचरण विधिर घोर उल्लंघन एई कथा को नेकरी आमे सीईओ बा मुख्य निर्वाचन अधिकारी को पाखरे पहुंचीथिलु एवं जो तीनि जण सरकारी अध्यापक गवर्नमेंट कॉलेज लेक्चरर जो माने ए बैठक को करैथिले सेमाने मध्य आचरण विधि उल्लंघन करथिले तांकर जो कोड ऑफ कंडक्ट फॉर गवर्नमेंट एम्प्लॉइज अच्छी तार उल्लंघन करथिले से तीनि जण हेले कृष्णमोहन पंडा अंचल कॉलेज रो हिस्ट्री अध्यापक विनय रंजन पंडा प्रिंसिपल इनचार्ज मांडोसिल डिग्री कॉलेज एवं सुधीर कुमार रथ पॉलिटिकल साइंस रो लेक्चरर दाभा हायर सेकेंडरी स्कूल ए तीनि जणक नारे विशेष भाबरे तथ्य प्रमाण सह मुख्य निर्वाचन अधिकारी को आगरे आमे फेराद हेतिलु मु आपण मानंकु एटी सूचना दबाकु चाहे जे तीनि जण जाकंक उपरे डिसिप्लिनरी एक्शन एवं तांकु सस्पेंड करिवा पांकि निर्देश बरगढ़ रो जिल्लापाल तदंत कला परे देइचंती। मीटिंग रो कोनसी एक्चुअल फुटेज वी हैव नॉट बीन एबल टू सी टिल नाउ सेट आउट डिटेल इंक्वायरी हमको दरकार अच्छी टू गेट मोर इनफॉरमेशन बट प्राइमा फेसी एतिकी ही थिला कि इन वायोलेशन ऑफ द मॉडल कोड ऑफ कंडक्ट गाइडलाइंस इलेक्टेड रिप्रेजेंटेटिव संगे अमर जो गवर्नमेंट एम्प्लॉइज तीन जन थिले से इंटरेक्ट करुथिले एंड वी आर फॉलोइंग अ पॉलिसी ऑफ जीरो टॉलरेंस टुवर्ड्स एनी सच एमसीसी वायोलेशन सो दैट इज व्हाई देयर सस्पेंशन इज रिकमेंडेड अमर इंक्वायरी वी हैव सबमिटेड टू द इलेक्शन कमीशन। तेर दफा दाबी नहींकिना कंटामाल ने अंगनवाड़ी कर्मी कर विक्षोभ राज्य अंगनवाड़ी सभापति निर्देश थी आज कंटामाल ब्लक सबु अंगनवाड़ी कर्मी एकजुट होना ब्लक शिशु विकास प्रकल्प आर मिशन शक्ति कार्यालय आगे तेर दफा दाबी नहीं विक्षोभ करते सरकारी कर्मचारी मान्यता दाबी दरमा वृद्धि चाकरी समय सर्वापर पेनसन बागिर भिन भिन दाबी धरिकी सरकार विरोधी नाराबाजी करते स्वाधीनतार एत बच्छर पर भिल खणी खादान बरा बणाई अंचल ने पुंची नहीं पार्ला शिक्षा केन गछमूले पाठ पढ़ुचन तो आर केन खुला आकाश तले पाठ पढ़ुचन पाने बार बार अभियोग पर लाख लाख टंका व्यय थी अंगनवाड़ी केन्द्र काम मूल है हेले दुर्बलिया काम करी टंका लुट करुथबार अभियोग आई देखुनी रिपोर्ट। निरीह आदिवासी जीवन संगे धोखा जेई कंट्राक्टर मिसिकिना खाईगले लाख लाख टंका बिना छड़ी बनईन अंगनवाड़ी केन्द्र वर्षा हेले गलुछे पाएन सबु जानिकी चुप प्रशासन खणी खादांति भरपूर सुंदरगढ़ जिलार कोईडा अंचल किंतु इनो ना पहुंचीचे मौलिक सुविधा ना लोकंकर बंचवा लगी रचे केनसी व्यवस्था इटा हेउचे कोईडा ब्लक ठानु मात्र 10 किलोमीटर दूरे थिबार तिंत गाँ जेन रहेसन प्राय 80 नु एतका परिवार गाने अंगनवाड़ी केन्द्र नाइथिबा लागि गाँ क्लब थी चलीचे पिलांकर पाठपढ़ा बार बार अभियोग उतरु अंबाडीसी आड़ 2020 डिसेम्बर 15 तारीख ने 17 लाख टंका व्यय अटकल थी काम मूल हेला हेले काम मूल नुही आदिवासी को ठकबा लागि बना हेला ब्लू प्रिंट छड़ नाई दे कि ठिकादार काम करिथिबार अभियोग करिचन आदिवासी कामे केते टंका खर्चा हिचे से बाबद ने भिल फलक थी नहीं लिखाई जहाँ लगी लोकंकर मने संदेह बढ़वा के लगी जो काम कर चंती जहाँ देखा होची निम्न काम होची
ଏଥିରେ ଯାହା ଜଣାପଡ଼ୁଛି ପ୍ରଶାସନିକ ଅଧିକାରୀ ଯିଏ ଏମାନଙ୍କର ସଲାସୁତରାରେ କାମ ହେଉଥିବାରୁ ଏଭଳିଆ ନିମ୍ନମାନର କାମ ହେଉଛି। ଏଣୁ ଏଡ଼ା ଯଦି ଦୃଷ୍ଟି ଆକର୍ଷଣକୁ ଆସେ ଦୃଷ୍ଟିକୁ ଆସେ ମୋ ନଜରକୁ ଆସେ ନିଶ୍ଚିତ ଭାବରେ ତା ପ୍ରତି ଦୃଢ଼ ପଦକ୍ଷେପ ନେବ। ଯିଏ ବି କାମ କରୁଛି ତାର କାମ ବିଜପ୍ତି କରାଯିବ। ଘରଟା ବି ଟିକେ ଛଡ଼ମଳ ବି ଭିତରୁ ବି ଲାଗି ନାହିଁ। ତ ଦମୟତୀ ଦିଦି ଆସିଥିଲେ ସେଇଟା ହୋଲେଇ ଦେଖିଲେ ଯେ ଘରଟା ଇଏ ନାହିଁ, ଘରଟା ହେଇଛି ପୁଣି ଏଇ ଯେ ପାଣି ବି ଗଡ଼ୁଛି, ଆଉ ବେଶୀ ଦିନ ତ ରହିବ ନାହିଁ ଘରଟା ଆଜ୍ଞା। ତାପରେ ଏମିତି ବି ହେଇଯିବ କେତେବେଳେ କେଉଁ ମୁହୂର୍ତ୍ତରେ ଘରଟା ବି ଭାଙ୍ଗିଯିବ। ପ୍ଲେଜରୁ ମାନେ ସେଇଟା ଗୋଟେ ମାନେ ଛଡ଼ ପଡ଼ିବା କଥା, ସେଇଟା ବି ନାହାନ୍ତି। ଆଉ ପୁଣି ଆମର ଯେଉଁ ଉପରେ ଯେଉଁ ଛାତ ହେଉଛି ସେଇଟା ବି ଭଲ କରି ମାନେ ମରାମତ ପ୍ରାସ୍ତ୍ରା ହେଇନି, ପାଣି ଝରୁଛି। ଇ ନେଇକି ଆମର ପ୍ରତିନିଧି ଉପଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବାକେ ଚେଷ୍ଟା କରିଥିଲେ। ଗାଁ ଲୋକେ ଲିଖିତ ହିସାବେ ଦେଲେ ଆମେ ଛାନବିନ ଲାଗି ନିର୍ଦ୍ଦେଶ ଦେମୁ ବୋଲି କହିଥିଲେ ଉପଜିଲ୍ଲାପାଳ। କଣ୍ଟ୍ରାକ୍ଟର ପୁରା ଖାଇ ଦେଉଛନ୍ତି ପଇସା, ଏଇଠି ଜମା ଲଗାନ୍ତି ନାହିଁ। ଆଉ ସିମେଣ୍ଟ ବି ଦେଉଛନ୍ତି, ଯେଉଁଟା ପାଞ୍ଚଟା ଜାଗାର ସେ ଦୁଇଟା ଦେଇଦେଉଛନ୍ତି। ନିଜ ଲୋକଙ୍କୁ ଦେଇଛନ୍ତି ଏମିତି କାମ, ବ୍ଲକ ଇନଚାର୍ଜ ହେଇକି ତାଙ୍କ ନିଜ ଲୋକଙ୍କୁ ଟେଣ୍ଡର ଦେଉଛନ୍ତି। ଆଉ ଟେଣ୍ଡର 10 ଲକ୍ଷ ଟଙ୍କା କ'ଣ କାମ ହେଇଛି? ଆଜି ଛାତ ଫାଟିକିରି ଆଁ ହେଲାଣି, ଗ୍ରେଡ଼ିଂ କରିନାହିଁ, ଛାତରୁ ପାଣି ଗଡ଼ୁଛି, ଘାସ ଉଠିଗଲାଣି। ଏଇଭଳିଆ ମାନେ କୋଇଡ଼ା ବ୍ଲକରେ ଦୁର୍ନୀତିଗ୍ରସ୍ତ ହୋଇପଡ଼ିଛି। ଖଣି ଖାଦାନରୁ କୋଟି କୋଟି ଟଙ୍କା ସରକାରଙ୍କର ପାଖେ ରାଜସ୍ୱ ଯାଉଛି, ହେଲେ ସେନ ନିରୀହ ଆଦିବାସୀଙ୍କର ଜୀବନ ସଙ୍ଗେ ଜେଇ କଣ୍ଟ୍ରାକ୍ଟର ଖେଳୁଥିବାର ଅଭିଯୋଗ ହେଉଛି। କେବେ ହେବା ଏଇଟା ଛାନବିନ? ସୁନ୍ଦରଗଡ଼ ବଣାଇନୁ ସୁଦାମ ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଗେ ବି ଖବର ଦେଖମା, ଏବେ ସମୟ ଆର ଗୋଟେ ବ୍ରେକ୍ ର। ବ୍ରେକ୍ ଉତ୍ତର ସ୍ୱାଗତ, ଖବର କେ ଫିର୍ମା। କେବେ ସୁଧୁରିବା ରାସ୍ତା ଅବସ୍ଥା? ବଛର ବଛର ଧରିକିନା କଳାହାଣ୍ଡି ଜିଲ୍ଲା ଖଇରପଦ ଲୋକଙ୍କୁ ଲାଗିଛେ ରାସ୍ତା ଦୁଃଖ। ଆଜ କାଲ୍କେ କହି କହି ଠକି ଚାଲିଛେ ପ୍ରଶାସନ। ଅବସ୍ଥା ଏତେ ଖରାପ ଯେ ଚାର ଚକିଆ ତ ଦୂରର କଥା, ରାସ୍ତାରେ ଦୁଇ ଚକିଆ ଯିବାର ବି ମନେ ମୁସ୍କିଲ। ଦେଖୁନି ରିପୋର୍ଟ। ବଛର ବଛର ଧରି ଲାଗି ରହିଛେ ରାସ୍ତା ଦୁଃଖ। ଆଜ ହେବା କାଲ୍କେ ହେବା ହେଲେ କେବେ ନାଇଁ ହେବା। ରାସ୍ତାର ଅବସ୍ଥା ଏନ୍ତା ହେଇଛେ ଯେ ଚାଲ୍ବାକେ ବି ଡର ଲାଗୁଛେ। ଚେୟାର ଚକିଆ ତ ଦୂରର କଥା, ଦୁଇ ଚକିଆ ଗାଡ଼ି ବି ଯାଇନି ପାରେ। ଏ ଦୃଶ୍ୟ ହେଉଛେ କଳାହାଣ୍ଡି ଜିଲ୍ଲା ଖଇରପଦର ପଞ୍ଚାୟତର ଠାନୁ କନ୍ଦେର ଗାଁର ମୈଭର ଗାଁକେ ସଂଯୋଗ କରୁଥିବା ରାସ୍ତା। ରାସ୍ତା ଯାକ ଖାଲଖମାନେ ଭର୍ତ୍ତି ହେଇଛେ। ଖରାଦିନେ ତ ଯେନ୍ତା ସେନ୍ତା ଚଲି ଯାଇସି, ହେଲେ ବର୍ଷା ଦିନେ ରାସ୍ତାର ଅବସ୍ଥା ବେହାଲ ହେଇ ପଡ଼୍ସି। ଏଇ ରୋଡ୍ ଲାଗି ତ ଆଜ୍ଞା ଆମକେ ସବୁରୁ ଅସୁବିଧା ନା। ନବୀନ ବାବୁ ସେ ଏମଲ ଫେମଲ ଧରିଛନ୍, ଛବିର ଛଇଟା ମନ ଇମନ କାମ କରସନ୍ କେ, ସେଇଭଳି ଲୋକମାନକେ କାମ କରାଯାଏସି କେ? ବ୍ଲକର ଲୋକ ବସିକର ସରପଞ୍ଚ ଏମଲ ସବୁ ବସିକରି ହାତ ହେବା କିନି ବୋଲିଥିଲେ ଏ କାମ ହେତା କିନି? ସରକାର ନାଇଁ, ସେ ଅନ୍ୟାଚାର ସରକାର। ଭାରି ଡେଞ୍ଜର, ସେମାନେ ଆସି ନେଇ ପାରବାର, ଆମେ ଆସି ନେଇ ପାରବାର। ଏଇଟା ଗୋଟେ କାମ କରୁଥିଲା ଛାଡ଼ି ଦେଲା, ଇଟା ବେକାର କରିଦେଲା। ନେଇ ହେଇଥିଲା ପଲେ ଆମେ ଆନାଜାନା ଆରାମସେ ଚାଲୁଥିଲୁ, ଏବେ କଲା ଯୋଗୁଁ ଆମକେ ବେଶୀ ଅସୁବିଧା। ବିକ୍ରମ କେଶର ଦେଓ ଥିଲା ବେଲେ ଇ ରାସ୍ତା MP ଗ୍ରାଣ୍ଟରୁ ସାଙ୍କସନ୍ ହେଇଥିଲା, ଆର୍ ତାଙ୍କର ପାର୍ଟିର ଲୋକକେ ଆଖା ଇ ରାସ୍ତାର ଠିକା ନେକେନ ଦିଆହେଲା, ବୁଝିଲେ କିନି? ସେ ଲୋକଟା ଯେତିକି ପଇସା ତାର ନା ଦିଆ ହେଇଥିଲା ସେତିକି ପଇସାରେ କାମ କଲା, ଛାଡ଼ିଦେଲା, ତାପରେ ପଇସା ନେଇ ଆସିଲା ବୋଇଲେ ଆମେ ଯେତେବେଳେ ପଚାରଲୁ ତାକେ ଯେ ରାସ୍ତା କାହିଁ ବ୍ରିଜ କାଁ ହେଲା ଦାଦା, ଆରୁ ବନ୍ଧ ପଇସା ତ ନେଇନାର କେମିତିଟା ଆମେ କରମୁ ବୋଲିକରି କହୁଥିଲି। ଏ ରାସ୍ତା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ମୈଭରକେ ସଂଯୋଗ କରୁଥିବାର ବେଲକେ ରାସ୍ତାନେ ଗୋଟେ ଛୋଟ ନଦୀ ରହିଛେ। 25 ବର୍ଷ ତଳେ ନଦୀ ଉପରେ ପୋଲ ବନାବାର ଲାଗିରି କାମୁଲ ହେଇଥିଲା, ହେଲେ ଇଟା ଅଧାନେ ଅଟକି ପଡ଼ିଛେ। ସ୍ଥାନୀୟ BDO ତହସିଲଦାର ଉପଜିଲ୍ଲାପାଳ ଏନ୍ତାକି ମନ୍ତ୍ରୀକେ ଡାକି ଜନେଇଥିଲେ ବି କାମ ନେଇ ହେବା। ଅଲଗା ଆଡ଼େ ମନରେଗା ଯୋଜନାରେ ରାସ୍ତା କାମ କରାଯିବା ଆର୍ ପୋଲ କାମ ଜଲ୍ଦି ହେବା ନେଇ BDOଙ୍କୁ ଜନାମ ବୋଲି କହିଛନ୍ ସ୍ଥାନୀୟ ସରପଞ୍ଚ। ଆରେ ସରକାର ମାନେ ନି ଦେଖବାର ନା, ଖାଲି ଅନ୍ଧପରା ତୁମ ପଇଚନ୍, କେଟା ଗୋଟେ ଯିଏ ହେବାର ନି ମାନେ ଯିଏ ହେବାର ନି ଗ୍ୟା ବୁଲ ଛେଲ ମେଳା ଧାନ ଚୁଲ ନି ହେବାର ନି କିଛୁ କରବାର ନି ନା, ଆର୍ ହେତି କିଏ କରମୁ ଦାତ? ଆମେ ପୁଣି ତୁମ ପଇଚୁ, ସରକାର ତୁମ ପଇଚନ୍ ବେଲେ ଆମେ ଆର୍ କିଏ କରମୁ ଦା? ସରକାର ତ ନି ଦେଖି ପାରବାର ନା। ହରିଜନ ପଡ଼ା ରୁ ରାସ୍ତା ମୋର ମୟୂରଭଞ୍ଜ ଯିବା ରାସ୍ତାକୁ ମୁଁ ନିଜେ ଚେଷ୍ଟା କରିବି, ମାଟି କାମ ମରାମତି ହେଲେ
ଆଉ ସେନ ବହୁତ ଚେଷ୍ଟା କରିବା ଲାଗି ରାସ୍ତା କାମ ମାଟି କାମରେ ମୁଁ କରିବା ଲାଗି ଚାହୁଁଛେ। ଆଉ ଯେନ ସେନ ବ୍ରିଜ ଗୋଟେ ଅଛେ ସେ ବ୍ରିଜର ମିଟିଂ ବ୍ଲକରେ ମିଟିଂ ହେଲେ ବିଡ଼ିଓ ସାର୍କେ କହିକିନା ମୁଁ ସେନ କିଛି କହିବା ଲାଗି କହିକିନା ସେ ଯାହାଣା କହିବେ ସେଇଟା ମୁଁ ନିଜେ ଚେଷ୍ଟା କରିବା ଲାଗି ଚାହେଁ। ଏବେ ପ୍ରଶାସନର ଅବହେଳାକେ ନେଇକରି ରିସ୍ମି ହେଉଛନ୍ ଲୋକେ। ଆସବାର ଦିନେ ରାସ୍ତା ବନା ନାଇଁ ହେଲେ ଆନ୍ଦୋଳନ କରିବାକେ ଚେତାବନୀ ଦେଇଛନ୍। କେବେ ରାସ୍ତା ବନା କାମ ମୂଲ ହେଉଛେ ଇଟା ଦେଖବାକେ ବାକି ରହିଲା। କଳାହାଣ୍ଡି ଧର୍ମଗଡ଼ନୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। କଳାହାଣ୍ଡିର ଜୀବନରେଖା ଇନ୍ଦ୍ରାବତୀ ହେଲେ ଅବହେଳିତ ଅବସ୍ଥାନେ ପଡ଼ି ରହିଛି ମା ଇନ୍ଦ୍ରାବତୀଙ୍କର ପୀଠ। ଉନ୍ନତିକରଣ କଥା ଦେଇକିନା ପାଶ୍ରୀ ଦେଲେ ରାଜ୍ୟ ସରକାର, ସେଆଡ଼େ ଲୋକଙ୍କର ଭାବାବେଗ ସଙ୍ଗେ ଧୋକା ବୋଲି କହୁଛନ୍ କଳାହାଣ୍ଡିବାସୀ। ଦେଖୁନି ରିପୋର୍ଟ। ମା ଇନ୍ଦ୍ରାବତୀର ଅବଦାନକୁ ସମ୍ମାନ ଜଣାଇ ଏଠାରେ ଏକ ମ୍ୟୁଜିୟମ ଓ ପାର୍କ ନିର୍ମାଣ କରାଯିବ। ଏ ମ୍ୟୁଜିୟମ ସାରା ବିଶ୍ୱକୁ କାଳାହାଣ୍ଡିର ରୂପାନ୍ତରର କାହାଣୀ କହିବ। ସେହି ପାର୍କ ଭିତରେ ମା ଇନ୍ଦ୍ରାବତୀର ମନ୍ଦିର ରହିବ। କଥା ଦେଇକରି ଭୁଲିଗଲେ ରାଜ୍ୟ ସରକାର, ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ କେ ପାଶ୍ରୀ ଦେଲେ। ଅବହେଳିତ ଅବସ୍ଥାନେ ପଡ଼ି ରହିଛେ ମା ଇନ୍ଦ୍ରାବତୀଙ୍କର ପୀଠ। ଉନ୍ନତିକରଣ କେ ଟାକି ବସିଛେ କଳାହାଣ୍ଡିର ପୁର୍ଣ୍ଣା ପର୍ଯ୍ୟଟନ। କଳାହାଣ୍ଡିର ଜୀବନରେଖା ଇନ୍ଦ୍ରାବତୀ, ଇନ୍ଦ୍ରାବତୀ ଦେବୀଙ୍କର ଜନ୍ମପୀଠକେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦାବି ହେଇ ଆସୁଛେ। ଥୁଆମୁଲ ରାମପୁର ସଦରନୁ 20 କିଲୋମିଟର ଯିବା ଉତ୍ତରୁ ଥୁଆମୁଲ ଗାଁ, ସେନୁ 2 କିଲୋମିଟର ଆଗେ ଗଲେ ମର୍ଦିଗୁଡ଼ା ଗାଁ ମୂଳର ଆମଗଛ ତଳେ ତିନ ଧାର ହେଇ ବହିଯାଉଛେ ପାଏନ। ତାର ସାଙ୍ଗେ କରାଯାଉଛେ ଶିବଙ୍କର ପୂଜା। ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣକେ ନେଇ ପ୍ରତିଶ୍ରୁତି ଉତ୍ତରୁ ପ୍ରତିଶ୍ରୁତି ମିଳୁଛେ, ହେଲେ କାମ କିଛି ନାଇଁ ହେବା। ସବୁବାଟେ ଆଙ୍କି ଦେଖୁଛେ ଇ ମା ଇନ୍ଦ୍ରାବତୀକେ ଆକି ଦେଖବାର ନାହିଁ। ତଲପଟ ଯାକ ସବୁ ଇଡ଼ଲି ପାଠ ହେଇଥିଲା, ଏବେ ଲକ୍ଷ୍ମୀପୁର ହେଇଗଲା। ଇ ମା ଇନ୍ଦ୍ରାବତୀ ପାଣି କେନାଲ ଯିବାକେ ହୋଇକରି ସରକାର ଚଲଉଛେ। ଇନ୍ଦ୍ରାବତୀ ପୀଠସ୍ଥଳୀରେ ଅଛୁ, ହେଲେ ଇନ୍ଦ୍ରାବତୀ ଦେବୀଙ୍କୁ କେହି ଦୃଷ୍ଟି ଦେଉନାହିଁ, କିଏ କିଛି ଦେଖୁନାହିଁ। ଆମେ ଗାଁବାଲା ସେନେ ଯୋଗଦାନ କରି ସଫା ସୁତର କରିକରି ଆମେ ରହିଛୁ। କେତେ ଅଫିସର ମାନେ ଆସୁଛନ୍, ମନ୍ଦିର ଗୋଟେ ଦେବୁ କରମୁ, ଏନ୍ତା ପାର୍କ ବନେଇମୁ ବୋଲୁଛନ୍, କେହି କରି ବନେଇବାର ନାହିଁ। ମା ଇନ୍ଦ୍ରାବତୀଙ୍କର ଜନ୍ମମାଟି ମର୍ଦିଗୁଡ଼ାନେ ଉନ୍ନତିକରଣ କରି ମ୍ୟୁଜିୟମ ମନ୍ଦିର ପାର୍କ ନିର୍ମାଣ ହେବା ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ ଅବହେଳିତ ଅବସ୍ଥାରେ ଏବେ ବି ପଡ଼ି ରହିଛେ ମାଙ୍କର ପୀଠ। କଳାହାଣ୍ଡିବାସୀଙ୍କର ଭାବନାର ସମ୍ମାନ ଉପରେ ଧୋକା ବୋଲି କହୁଛନ୍ ଲୋକେ। ଅଞ୍ଚଳବାସୀଙ୍କର ମନେ ଆସ ଥିଲା ମାଙ୍କର ମନ୍ଦିର ହେବା, ହେଲେ 2 ବର୍ଷରୁ ବିତି ଯାଇଥିଲେ ବୋଲି ପ୍ରଶାସନ ପାଶ୍ରୀ ଦେଇଛେ। ଏନେଇ ସ୍ଥାନୀୟ ସରପଞ୍ଚକୁ ପଚରାବାନୁ ଆମେ ଛୋଟ ଛୋଟ କାମ କରିପାରମୁ, ପର୍ଯ୍ୟଟନର ବିକାଶ ସରକାର କରୁନ୍ ବୋଲି କହିଛନ୍। ଇନ୍ଦ୍ରାବତୀକୁ ଡେଭଲପମେଣ୍ଟ କରିବା ପାଇଁ 1 କୋଟି ଟଙ୍କା ସରକାର ଘୋଷଣା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦେଖା ଦର୍ଶନ ନାହିଁ। ସେ 1 କୋଟି ଟଙ୍କା ତ କ'ଣ ଆଜ୍ଞା, 1 ଟଙ୍କା ମଧ୍ୟ ଦେଖାଯାଉ ନାହିଁ। ତ ଏବେ ବର୍ତ୍ତମାନ 25 ଲକ୍ଷ ଗୋଟେ ପେଜ୍ରେ ଆରମ୍ଭ ହେବ କହୁଛନ୍ତି, ସେଇଟା ମଧ୍ୟ କୌଣସି କାର୍ଯ୍ୟ ଷ୍ଟାର୍ଟ ହେଉନାହିଁ। ଆଉ କେଉଁଦିନ ହେବ ଆମେ ସେଇ ଅପେକ୍ଷାରେ ଅଛୁ, ସମସ୍ତେ ଚାହିଁ ବସିଛନ୍ତି କେଉଁଦିନ କାର୍ଯ୍ୟ ଷ୍ଟାର୍ଟ ହେବ। ଇନେ ପ୍ରଶ୍ନ ଉଠୁଛେ କଳାହାଣ୍ଡିବାସୀଙ୍କର ଭାବେ ସାଙ୍ଗେ କାଁଚେ ଖେଲ, ନିର୍ବାଚିତ ପ୍ରତିନିଧିମାନଙ୍କର କେବେ ପଡ଼ବା ନଜର, ହେବାକେ ମା ଇନ୍ଦ୍ରାବତୀଙ୍କର ପର୍ଯ୍ୟଟନର ବିକାଶ। କଳାହାଣ୍ଡି ଲାଞ୍ଜିଗଡ଼ନୁ ଭାରତ ବିଶ୍ୱଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଆଜି 12 ଘଣ୍ଟିଆ ସମ୍ବଲପୁର ବନ୍ଦ। 5 ଦଫା ଦାବିରେ ସମ୍ବଲପୁର ବନ୍ଦ ଡାକରା ଦେଇଛେ ନାଗରିକ କ୍ରିୟାନୁଷ୍ଠାନ କମିଟି। ପଶ୍ଚିମ ଓଡ଼ିଶାକେ ଗୋଟିଏ ସ୍ୱତନ୍ତ୍ର ରାଜ୍ୟ, ସମ୍ବଲପୁରନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ, ସମ୍ବଲପୁରୀ ଭାଷାକେ ସମ୍ବିଧାନର 8ମ ଅନୁଚ୍ଛେଦରେ ସାମିଲ, ସମ୍ବଲପୁରନେ ସ୍ମାର୍ଟ ଇଲେକ୍ଟ୍ରିକ ପ୍ରିପେଡ଼ ମିଟର ବନ୍ଦ, ସମ୍ବଲପୁରନେ ପାଣି ମିଟର ବନ୍ଦ, ଏନ୍ତା 5ଟା ଦାବି ରଖିଛେ ନାଗରିକ କ୍ରିୟାନୁଷ୍ଠାନ କମିଟି। ଜିଲ୍ଲାର ସବୁ ସରକାରୀ କାର୍ଯ୍ୟାଳୟ ସଙ୍ଗେ ଦୋକାନ ବଜାର ବନ୍ଦ ରହିବା ସଙ୍ଗେ ଯାନବାହନ ଚଳାଚଳ ବନ୍ଦ ରହିଛି। ନୂଆଖାଇ ଏକ୍ସପ୍ରେସ୍କେ ଇନ ରଖମା, ରହୁଛନ୍ ଜୁହାର।